ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। ରାଜଭବନରେ କୋଭିଡ କଟକଣା ଭିତରେ ଶପଥ ଗ୍ରହଣ। ସେପଟେ ହିଂସାକାଣ୍ଡକୁ ନେଇ ଉଠୁଛି ପଡ଼ୁଛି ବଙ୍ଗଳା ରାଜନୀତି। ଦେଶରେ କରୋନା କାୟା। 24 ଘଣ୍ଟାରେ 382,000 ପାର ପଜିଟିଭ ସଂଖ୍ୟା। ଦିନକରେ 3,780 ମୃତ। ମୋଟ ମୃତ୍ୟୁ ସଂଖ୍ୟା 226,188କୁ ବୃଦ୍ଧି। ରାଜ୍ୟରେ କରୋନା ଗ୍ରାଫ ଉପର ମୁହଁ। ଦିନକରେ 9,899 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1,331 ପଜିଟିଭ। ଅନ୍ୟପଟେ 16 ମୁଣ୍ଡ ନେଲା ମହାମାରୀ। ସଂକ୍ରମଣକୁ ମାତ ଦେବା ଲାଗି ଆଜିଠୁ ଆରମ୍ଭ ହେଲା ଲକଡାଉନ। ବସ୍, ଟ୍ୟାକ୍ସି, ଅଟୋରିକ୍ସା, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ। ଘରୁ 500 ମିଟର ଭିତରେ ଚାଲିକି ଆଣିହେବ ପନିପରିବା। ଆନ୍ଧ୍ର, ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ କଟକଣା। ଦୁଇ ରାଜ୍ୟର ପ୍ରବାସୀଙ୍କ ପାଇଁ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। କଟକଣା କଡ଼ାକଡ଼ି ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନ।